ପଖାଳ ଦିବସରେ ପ୍ରଭାତୀ ପରିଡ଼ା କ'ଣ ବୟାନ ରଖିଲେ, ତାଙ୍କର କଥା ଟିକେ ଶୁଣିବା। ଆଜି ମାର୍ଚ୍ଚ 20 ପଖାଳ ଦିବସ ଅବସରରେ ସମସ୍ତ ପଖାଳ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଓଡ଼ିଆଙ୍କ ଜୀବନଧନ କୁହାଯାଉଥିବା ପଖାଳ କଂସା କେବଳ ଖାଦ୍ୟ ବିଶେଷ ନୁହେଁ, ଏହା ପ୍ରତି ଓଡ଼ିଆଙ୍କ ଆବେଗ ସହିତ ଜଡ଼ିତ। ଓଡ଼ିଆଙ୍କ ପାଖରେ ଦାମୀ ରେଷ୍ଟୁରାଣ୍ଟର ଯେତେ ଦାମୀ ଖାଦ୍ୟ ଥାଉ, ପଖାଳ କଂସା ଆଗରେ ସବୁ ତୁଚ୍ଛ। ପଖାଳ ସାଧାରଣ ଲୋକଙ୍କ ପାଖରୁ ଯାଇ ବିଦେଶରେ ଏବଂ ପଞ୍ଚତାରକା ହୋଟେଲରେ ପହଞ୍ଚି ସାରିଲାଣି। ଆମ ଜଗନ୍ନାଥ ସଂସ୍କୃତିରେ ଖାଦ୍ୟର ସ୍ୱତନ୍ତ୍ର ସ୍ଥାନ ରହିଛି। ଆମ ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ପଖାଳ ଅତି ପ୍ରିୟ। ବିଶ୍ୱ ଦରବାରରେ ଏକ ସୁପର ଫୁଡ ଭାବେ ପଖାଳ ଉଭା ହେଇଛି। ଏଥିରେ ଥିବା ପ୍ରାକୃତିକ ଲାକ୍ଟୋବାସିଲସ୍ ଭଳି ଉପକାରୀ ବ୍ୟାକ୍ଟେରିଆ ଆମର ପାଚନ ପ୍ରକ୍ରିୟା ଓ ସାମଗ୍ରିକ ସ୍ୱାସ୍ଥ୍ୟ ବା ଗଟ୍ ହେଲ୍ଥ ପାଇଁ ବରଦାନ ସଦୃଶ। ଏହି ପାରମ୍ପରିକ ଖାଦ୍ୟକୁ ଲୋକପ୍ରିୟ କରିବାର ପ୍ରୟାସ ପଖାଳ ଦିବସ। ରାଜ୍ୟ ଓ ଦେଶ ବାହାରେ ଥିବା ଭାଇ ଓ ଭଉଣୀମାନେ ଅନ୍ୟ ବନ୍ଧୁମାନଙ୍କୁ ପଖାଳ ଖୁଆଇ ଉତ୍ସବ ପାଳନ କରନ୍ତୁ। ପଖାଳ ଓଡ଼ିଶାରେ ସୀମିତ ନ ରହି ବିଶ୍ୱର ଖାଦ୍ୟ ତାଲିକାରେ ଶୀର୍ଷରେ ରହୁ। ଆପଣମାନଙ୍କୁ ପୁଣି ଥରେ ପଖାଳ ଦିବସର ଅଭିନନ୍ଦନ। ଜୟ ଜଗନ୍ନାଥ।